ମେଡ଼ିକାଲ କାମରୁ ଟିକେ ଫୁର୍ସତ ପାଇଲାରୁ ଦିଦିକି କହିଲି, ଚାଲୁନୁ ଟିକେ ଯିବା ମାର୍କେଟ ଆଡ଼େ ବୁଲି ଆସିବା, କାରଣ କାମ କରି କରି ବୋରିଂ ଲାଗୁଛି। ଦିଦି କହିଲା, ହଁ ଚାଲ ଯିବା। ମୁଁ କହିଲି, ଚାଲ, ମୋର ବି ଜିନିଷ ଆଣିବାର ଅଛି। ଦିନବେଳା ତ ଆମକୁ ଟାଇମ୍ ମିଳୁନି, ରାତିରେ ଯାହେଲେ ଟିକେ ଫୁର୍ସତ ଅଛି। ଚାଲ ଯିବା ଟିକେ ମାର୍କେଟ ଆଡ଼େ, ଦୋକାନରୁ ଆମେ ଜିନିଷ ଆଣିବା। ସେ କହିଲା, ହଉ ଠିକ୍ ଅଛି, ଚାଲ। ଯାଇକି ଆମେ ପହଞ୍ଚି ଗଲୁ ପତଞ୍ଜଳି ଷ୍ଟୋରରେ। ଆଉ ପତଞ୍ଜଳି ଷ୍ଟୋରରୁ ମୁଁ କ'ଣ କିଣିବି, ଚାଲନ୍ତୁ ଦେଖିବା। ମଉସା, ଗ୍ରୀନ୍ ଟି ଅଛି? ନାଇଁ, ମାଣ୍ଡିଆ ଦେଲ। ମୋର ତ ଏଠି ଗ୍ରୀନ୍ ଟି ମିଳିଲାନି, ମୋତେ ଖାଲି ମିଳିଲା ମାଣ୍ଡିଆ ଆଉ ଦିଦିକି ମିଳିଲା ଓଟ୍ସ। ତାପରେ ମୁଁ ଆଖି ବୁଲେଇଦେଲି ଷ୍ଟୋରରେ କ'ଣ ଆଉ ଜିନିଷ ଅଛି ଯେଉଁଟାକି ମୋର ଦରକାର ଆସିବ। ସେମିତି ମୋର କିଛି ନଜରକୁ ଆସିଲାନି। ଆଗଲା ଦୋକାନକୁ ଯାଇକି ମୁଁ ଆଣିଲି ଭାରି ମୋର ଗ୍ରୀନ୍ ଟି। ଦିଦିର ବାଟରେ ଆସିଲାକୁ ମୁଁ ନଜର ପଡ଼ିଗଲା ଛଣାଛୁଣି ଉପରେ। କହିଲା, ଆ ଖାଇବୁ? ମୁଁ କହିଲି, ନା, ତୁ ଖା, ମୁଁ ମୋର ତ ୱେଟ୍ ଲସ୍ କରିବାରେ ଲାଗି ପଡ଼ିଛି, ମୁଁ ମୋର ଖାଇବାର ନାହିଁ। ମୋର କିନ୍ତୁ ଆସିଲାକୁ ଆଖି ପଡ଼ିଗଲା ବାଦାମ ଉପରେ। ଗରମ ଗରମ ବାଦାମ ଭଜା ହେଉଥିଲା। ମୁଁ କହିଲି, ଦିଦି, ସେଇଠୁ ନେବା ବାଦାମ। ସେ କହିଲା, ହଉ ଠିକ୍ ଅଛି, ଧର, ଚାଲ ଯିବା। ଦେଖନ୍ତୁ, ଆମର ନରଚମ କେତେ ସୁନ୍ଦର ଚକାଚକ ହେଇଯାଇଛି। ଆମେ ବାଦାମ ତ କିଣିକି ଆଣିଥିଲୁ, କିନ୍ତୁ ଏଇ ଯେଉଁ ବାଦାମ ନୁହେଁ, ଏଗୁଡ଼ା ଆମେ ଚୋରେଇକି ଆଣିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you, ରହୁଛି, ଟାଟା।